ଗୋଟିଏ ପଟରେ ଦେଖୁଥିବେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର ଡିଣ୍ଡିମ ଯେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ପୁରା ତତ୍ପର ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, କିନ୍ତୁ ବିଭିନ୍ନ ସମୟରେ ଆପଣ ପୁରୀ ମେଡ଼ିକାଲ କଥା କୁହନ୍ତୁ, ଅତି ଦୟନୀୟ ପରିବେଶ ଏବଂ ଅତି ଦୟନୀୟ ପରିସ୍ଥିତି, ବିଭିନ୍ନ ସମୟରେ ଯେଉଁ ଡ୍ୟୁଟି ଚାର୍ଟ କୁହାଯାଉଛି ଯେ ମରାଯାଉ ନାହିଁ, ଏବଂ ଯଦି CDM ADMକୁ ଠିକଣା ସମୟରେ କୌଣସି ଗୋଟେ ଏମର୍ଜେନ୍ସି କେସ୍ରେ କଲ୍ କରାଯାଉଛି ଉଠାଉନି, ଏମିତି ଏକ ଦାବି କରିକି ଏଠି ବର୍ତ୍ତମାନ ଦେଖିବି ଚିତ୍ର ଯେ ପୁରୀ CDM ଅଫିସ ସାମ୍ନାରେ ବସିଛନ୍ତି ଯୁବ ଏବଂ ଛାତ୍ର କଂଗ୍ରେସ। ପୁରା ଦାବି ରହିଛି ଯେ ମେଡ଼ିକାଲରେ ଯେଉଁଗୁଡ଼ା ବିଭିନ୍ନ ପ୍ରସଙ୍ଗ ରହିଛି ଯେ ଅକ୍ସିଜେନ୍ ସିଲିଣ୍ଡର ନାହିଁ ଏବଂ ଡ୍ୟୁଟି ଚାର୍ଟ ମରାଯାଉନି, CDM ADM କଲ୍ ଉଠାଉନାହାନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜି ତାଙ୍କର ଦାବି ରହିଛି ଏବଂ CDM ଅଫିସ ଘରକୁ କହୁଛନ୍ତି ସିଧାସଳଖ ଯିବା ଆଲୋଚନା କରିବା ସେମାନଙ୍କ ସହିତ। ଇଏ ଯେଉଁ ଦାବି ରହିଛି ଆପଣଙ୍କର କ'ଣ ଆକ୍ଚୁଆଲି ଦାବି ରହିଛି? ଦେଖନ୍ତୁ, କାଲି ରାତିରେ ଗୋଟେ ପେସେଣ୍ଟକୁ ନେଇକି ଆମେ ଆସିଥିଲୁ, ଯେତେବେଳେ ସିଏ 2 ଆଡ଼ମିଶନ ନେଇଥିଲା, କିନ୍ତୁ ଯେଉଁ ଚାର୍ଟ ମରାହେଇଛି ପୁରୀ ସହରରେ, ଡ୍ୟୁଟି ଚାର୍ଟ ମରାହେଇଛି ପୁରୀ ମେଡ଼ିକାଲ ଭିତରେ, ସେ ଡ୍ୟୁଟି ଚାର୍ଟରେ କେଉଁଠି ବି ଗୋଟେ ଲେଖା ରହିନି। ଆମ ପାଖରେ ମ୍ୟାନେଜରଙ୍କ କଲ୍ ରେକର୍ଡ଼ ଅଛି, ADMଙ୍କର କଲ୍ ରେକର୍ଡ଼ ବି ଅଛି, CDMଙ୍କର ବି କଲ୍ ରେକର୍ଡ଼ ଅଛି। ସେତେବେଳେ ଆମେ ଫୋନ୍ କରିଥିଲୁ ହସ୍ପିଟାଲ ମ୍ୟାନେଜରଙ୍କୁ, କାହିଁକି ଲେଖା ହେଇନି? ଆମେ ଆର ମାସେ ତଳେ ସେଇଆକୁ ନେଇ ଟ୍ୱିଟ୍ କରିଥିଲୁ, ଏଠି ଯେଉଁ ହସ୍ପିଟାଲରେ ଚାର୍ଟ ବୋର୍ଡ଼ ମରାହେଇଛି, ସେ ଚାର୍ଟ ବୋର୍ଡ଼ରେ କାହିଁକି ଲେଖାଯାଉନି କେଉଁ ଡକ୍ଟର କେଉଁ ନର୍ସ କାହାର କେଉଁ ସମୟରେ ଅଛି, କେଉଁ ସମୟରୁ କେଉଁ ସମୟ ଡ୍ୟୁଟି ଚାର୍ଟ ବୋର୍ଡ଼ ମରାହେଇଛି? ସେ ବୋର୍ଡ଼ ଯେଉଁ ମରାହେଇଛି କାହା ପଇସାରେ ମରାହେଇଛି? ଏଇ ଜନତାଙ୍କ ପଇସାରେ ମରାହେଇଛି। ସେ ବୋର୍ଡ଼ରେ ଆଜି କ'ଣ ପାଇଁ ଲେଖାଯାଉନି? ଲୋକଙ୍କ ଯେଉଁ ଲୋକଟି ଆସୁଛି ତା ପେସେଣ୍ଟକୁ ନେଇକି, ସିଏ ବି ଜାଣିବା ଦରକାର ଯେ ତାକୁ କେଉଁ ଡକ୍ଟର ଟ୍ରିଟମେଣ୍ଟ ଦେଉଛି, କେଉଁ ଟାଇମ୍ରେ କେଉଁ ଡକ୍ଟର ରହୁଛି, କେଉଁ ବାରରେ କେଉଁ ଡକ୍ଟର କେଉଁ ସମୟରେ କଥା ଆପଣ କହୁଛନ୍ତି। କାଲି ରାତିରେ ଆମେ 8:30 ଆସିଲୁ, 10 ପର୍ଯ୍ୟନ୍ତ ଆମେ ADM CDMଙ୍କୁ ଫୋନ୍ କରୁଛୁ, ତା ରେକର୍ଡ଼ ବି ଅଛି। ଆମେ 15 CDMଙ୍କୁ କଲ୍ କରୁଛୁ, 11 ପାଇଁ CDM ଫୋନ୍ ଉଠାଇଲେ, କହିଲେ ନା ନା ICU ନାହିଁ, କହି ଫୋନ୍ କାଟିଦେଲେ। ତାପରେ ଆମେ 10 କଲ୍ କରୁଛୁ, ଗୋଟେ CDM ହୋଇଛନ୍ତି 24 ତାଙ୍କ ଡ୍ୟୁଟି, ସିଏ ଏଠି ବସିକି ଘରେ ବସିକି ଶୋଇବାକୁ ଆସିଛନ୍ତି କି? ଏଠିକି କାହା ପଇସାରେ ଇଏ ଦରମା ନେଉଛନ୍ତି? ଲକ୍ଷ ଟଙ୍କା ଦରମା ନେଉଛନ୍ତି। ଏଠି ପୁରୀ ମେଡ଼ିକାଲ କହିଲେ ଗୋଟେ ନର୍କ ପାଲଟିକି ରହିଛି, ପ୍ରତ୍ୟେକ ଦିନ ଏଠି ଗୋଟେ ଗୋଟେ ଲୋକ ମରଣ ଯନ୍ତ୍ରାକୁ ଯାଉଛି, ପ୍ରତ୍ୟେକ ଦିନ ଏଠୁ ବୋଧେ ସ୍ୱର୍ଗଦ୍ୱାର ବୋଧେ 10 ଲୋକ ଯାଉଥିବେ। ଯଦି କେହି ବି ଏଠି ଭଲ ହବା କେବେ ଦେଖିନୁ, ଯଦି କାହାକୁ ଗୋଟେ ଛୁଞ୍ଚିଟେ ପଡ଼ିବାର ଥିବ ତାହେଲେ ତାକୁ କଟକ ଫରୱାର୍ଡ଼ କରାଯାଉଛି, ଏଠି ବେଡ୍ ନାହିଁ। ଏବେ HIVର ଗୋଟେ ଦିବସ ଚାଲିଛି, 1 ଏଡ୍ସ ଦିବସ ଗଲା, ଆଜି ଏଇ ଗୋଟେ ସପ୍ତାହ ବି ହେଇନି, ଇଏ ଡିଣ୍ଡିମ ପିଟୁଛନ୍ତି ବସ୍ତି। ସଙ୍ଗୀନ ହେଲେ କ'ଣ କଟକ ଫରୱାର୍ଡ଼ କରାଯିବ? ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ ହଉ, ଠିକ୍ ଅଛି, ପୁରୀ ସହରରେ ବିଭିନ୍ନ ICUର ବହୁତ ବେଡ୍ ଆସିକି ପଡ଼ିକି ଅଛି। ଆଜ୍ଞା, ଦେଖ ସିକ୍ୟୁରିଟି ଗାର୍ଡ ଜଗିଛନ୍ତି ପୁରୀ ସହର ସ୍ୱାସ୍ଥ୍ୟ ଅବସ୍ଥା, ଗୋଟେ ଜଗନ୍ନାଥ ମେଡ଼ିକାଲ କଲେଜ ଖୋଲା ହେଲା ପୁରୀରେ। ଯଦି ଅତି ଜରୁରୀ ପରିସ୍ଥିତିରେ ସାଙ୍ଗେ ସାଙ୍ଗେ କାହାର ସିରିୟସ୍ ଥିବା ଲୋକକୁ ଯଦି ଜରୁରୀ ପରିସ୍ଥିତିରେ ଦରକାର ତାହେଲେ ସେ କ'ଣ ସାଙ୍ଗେ ସାଙ୍ଗେ କଟକ ଯିବ? ତାହେଲେ ତ ସେ ରାତିସାରା ମରି ହେଇଥିବ, ସେଥିପାଇଁ ଡକ୍ଟର କାହାନ୍ତି? ଯଦି 8 ବେଳକୁ ଯେଉଁ ଡକ୍ଟରର 2-10 ଡକ୍ଟର ରହିବା କଥା, ସେ 2-10 ଡକ୍ଟର କ'ଣ ପାଇଁ ରହିବେନି? ସେ ଡକ୍ଟର 8 ଡ୍ୟୁଟି ଛାଡ଼ିକି ପଳାଉଛି, ତ ସେ ଏମିତି ଆମେ କାଲି ଜଗିଲୁ, ପୂର୍ବରୁ ଜଗିଛୁ। ଏ ଡ୍ୟୁଟି ଚାର୍ଟ, ଡ୍ୟୁଟି ଚାର୍ଟ ମେନ୍ କଥା ହେଲା, ଡ୍ୟୁଟି ଚାର୍ଟର ବୋର୍ଡ଼ କ'ଣ ପାଇଁ ଲଗାଯିବନି? ଡ୍ୟୁଟି ଚାର୍ଟ କ'ଣ ପାଇଁ ଲେଖାଯିବନି? ସେଥିପାଇଁ କ'ଣ ନିୟମ କ'ଣ ଯେଉଁଟା ରହିଛି, ଯେଉଁ ବୋର୍ଡ଼ ମରାହେଇଛି ସେ ବୋର୍ଡ଼ର ତାହେଲେ ନିୟମ କ'ଣ? ବୋର୍ଡ଼ କାହିଁ ମରାହେଇଛି? କ'ଣ ପାଇଁ ସେ ବୋର୍ଡ଼ରେ ପଇସା ଖର୍ଚ୍ଚ ହେଲା? କ'ଣ ପାଇଁ ଏମାନେ ଏଠି ବସିଛନ୍ତି? ଯଦି ଫୋନ୍ କରାହେଉଛି CDM ADM, ଫୋନ୍ କାହିଁ ଧରିବେନି? ଏମାନଙ୍କର 24 ଡ୍ୟୁଟି, ଯଦି କେହି ଫୋନ୍ କରୁଛନ୍ତି ଏମାନେ ଫୋନ୍ ନ ଧରିବାର କାରଣ କ'ଣ? ଅଧିକାରୀମାନେ ଘଟଣାକୁ ଗୁରୁତ୍ୱର ସହିତ ନେବା କଥା। ଆଜ୍ଞା, କ'ଣ ରହିଛି ଆକ୍ଚୁଆଲି ଯେଉଁ ଘଟଣା, ପୁରା କାଲିର ଯେଉଁ ଘଟଣା ରହିଲା ସେ ତ ପୁରା କହୁଥିଲେ ଯେ କ'ଣ ଆପଣଙ୍କର ସେ ଡ୍ୟୁଟି ଚାର୍ଟ ଯେଉଁ ମରାଯାଉ ନାହିଁ ଏଇଥିପାଇଁ ହିଁ କେବଳ ଦାବି ରହିଛି, ଯେଉଁଥିପାଇଁ ଆପଣ CDM ଅଫିସ ସାମ୍ନାରେ ବସିଛନ୍ତି? ନା, ଦେଖନ୍ତୁ, କେବଳ ଡ୍ୟୁଟି ଚାର୍ଟରେ ରହୁନି, ଆମର ଏମର୍ଜେନ୍ସିରେ ଯଦି କିଏ ଆସୁଛି, ପେସେଣ୍ଟ ବି ଆସୁଛି, ତା ଘର ଲୋକ କାହାକୁ କଣ୍ଟାକ୍ଟ କରିବାକୁ ନାହାନ୍ତି, କାଜୁଆଲିଟିରେ ହଉ କି ଆଉଟଡୋର ହଉ, ମଝି ମଝିରେ ଷ୍ଟାଫ୍ ତାଙ୍କର ଗାୟବ ରହୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ ଠିକ୍ ସେ ମିଳୁନି। ଆମ ପ୍ରତିଦିନ ଆପଣ ଦେଖୁଥିବେ ନା କିଏ ନା କିଏ ଏଠି ମରିଯାଉଛନ୍ତି ଟ୍ରିଟମେଣ୍ଟ ଅବହେଳାରେ, ବହୁତ ଦୀର୍ଘ ବର୍ଷ ଧରି ଅବ୍ୟବସ୍ଥା ଚାଲିଛି, ଜଣାଯାଉଛି, କିନ୍ତୁ ସରକାର ଏଥିପ୍ରତି ସଚେତନ ନୁହନ୍ତି। କାଲି ଆମେ ନିଜେ ପର୍ସନାଲି ଫୋନ୍ କଲୁ, CDMକୁ ଫୋନ୍ କଲୁ, ADMକୁ ଫୋନ୍ କଲୁ, ଇଭେନ୍ ଆମେ ନିଜ ରାଜନୈତିକ ପରିଚୟ ମଧ୍ୟ ଦେଲୁ। ଯଦି ଆମକୁ ସେମାନେ ଠିକ୍ ଭାବେ ଡିଲ୍ କରୁନାହାନ୍ତି, ତେବେ ଆପଣ ନିଜେ ଭାବନ୍ତୁ ଯେ ସାଧାରଣ ଜନତାକୁ ଭଳିଆ ଫେସ୍ କରୁଥିବେ, ତାକୁ ତ କିଛି ଟ୍ରିଟମେଣ୍ଟ ହିଁ ମିଳୁନି। ସେମାନେ ଯେଉଁ ଅବ୍ୟବସ୍ଥାରେ ଅଛି, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏପରି ଅବସ୍ଥା ଯେ ଛୋଟ ଛୁଆ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏଠି ମରିଗଲେ ବି କିଛି CDM ତ ଫୋନ୍ ହିଁ ରିସିଭ୍ କରିନାହାନ୍ତି। ମୋର ମୋ ପାଇଁ କଲ୍ ଅଛି, ରେକର୍ଡ ଅଛି, ଆପଣଙ୍କୁ ଦେଖେଇ ଦେଇପାରିବି, ମୋର ଦେନ୍ 10 ମୁଁ କଲ୍ କରିଛି, CDM କଲ୍ ରେସ୍ପଣ୍ଡ କରିନାହାନ୍ତି 1 ଭିତରେ, ADMକୁ କଲ୍ କଲି, ତାଙ୍କ ସହିତ ଆଜ୍ଞା ଆଲୋଚନା କ'ଣ କରିବୁ ଯେ ସାଧାରଣ ଲୋକ କଲ୍ ବ୍ୟାକ୍ କରିପାରୁନାହାନ୍ତି, ଲୋକଙ୍କର ଅସୁବିଧା ପାଇଁ ଠିଆ ହେଇପାରୁନାହାନ୍ତି, ଲୋକ ଜାଣୁନାହାନ୍ତି CDM କିଏ, ସେଇଠି କାହାକୁ
କଣ୍ଟାକ୍ଟ କରିବୁ ଏମର୍ଜେନ୍ସିରେ ଜାଣିପାରୁନାହାନ୍ତି। ଏଡିଏମ୍ଓ ଫୋନ୍ ରିସିଭ୍ କରୁଛନ୍ତି, କଲ୍ଟା ଅଧା କଥା ହିଁ କାଟି ଦେଉଛନ୍ତି, ତାପରେ କଲ୍ ବ୍ୟାକ୍ କଲେ ସାଙ୍ଗେ ସାଙ୍ଗେ କଲ୍ ମୋର 5-10 କାଟିଛନ୍ତି ମଧ୍ୟ ସେ। ଆମେ ଯଦି ଆମ ସହିତ ସାଧାରଣ ଭାବେ ସେ ଡିସ୍କସ୍ କରିବାକୁ ଅସୁବିଧା ହେଉଛି, ଯଦି ଆମେ ପେସେଣ୍ଟ ନେବାକୁ ଆପଣ ଆଲୋଚନା ଚାହାନ୍ତି ଯେ କିଭଳି ଭାବରେ ଏହାର ସମାଧାନ ହେବ? କେବଳ ଆଲୋଚନା ଏହାର କୌଣସି ସମାଧାନ ନୁହେଁ, ଆମେ ସ୍ଥାୟୀ ସମାଧାନ ଚାହୁଁଛୁ। ଯେ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆଗାମୀ ଦିନରେ ଏପରି ଅସୁବିଧା ଯେପରି କୌଣସି ଆମକୁ ହେଉ କି ସାଧାରଣ ଜନତାକୁ କାହାକୁ ଏପରି ଅସୁବିଧା ସମ୍ମୁଖୀନ ହେବାକୁ ନ ପଡ଼େ। ଯଦି ଏପରି ଅସୁବିଧା ପୁନରାବୃତ୍ତି ହୁଏ ତେବେ ଆମେ କେବଳ CDM ଅଫିସର ସମସ୍ତ ମେଡିକାଲ ତାଲା ପକାଇଦେବୁ, କାରଣ ଏଠି ଛୁଞ୍ଚିଟେ ପଡ଼ି ହେଇଗଲେ ବି ସେମାନେ କଟକ ଫରୱାର୍ଡ କରିଦେଉଛନ୍ତି, ଜ୍ୱର ହେଇଗଲେ ଟିକେ ଅଧିକ କଟକ ପଳା ଭୁବନେଶ୍ୱର ପଳା। ଯଦି କଟକ ଭୁବନେଶ୍ୱର ପଠାଇବାର ଅଛି ତ ଏ ମେଡିକାଲଟା ତାଲା ପକାଇଦିଅ, ଲେଖିଦିଅ ଏଠାରେ କୌଣସି ପେସେଣ୍ଟକୁ ଚିକିତ୍ସା କରାଯାଉ ନାହିଁ, ଦୟାକରି ଭୁବନେଶ୍ୱର କଟକ ପଳାନ୍ତୁ, ଆମେ ସକ୍ଷମ ନୁହେଁ ଟ୍ରିଟମେଣ୍ଟ କରିବାରେ। ଏଇଟା ଲେଖିଦିଅନ୍ତୁ, ଆମେ ମାନିଯିବୁ ସେମାନେ ଠିକ୍ ଅଛନ୍ତି, କାରଣ ସେମାନେ ନିଜେ ଯଦି ମାନିଯିବେ ଠିକ୍। ନିଶ୍ଚିତ ଭାବରେ ଏଠି ଆଜି ବସିଲେ, ଏଠି ବସିଲେ କ'ଣ ସକ୍ସେସ୍ ପାଇବ? ଏଠି ବସିଲେ କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ? ଏଠି ବସିଲେ ଏହା ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁଭଳିଆ ଯେଉଁଭଳି ଭାବରେ ମାନେ କରୁଛନ୍ତି, ଟିକେ ଜାଣୁନାହାନ୍ତି କାହାର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, କେଉଁ ଟାଇମ୍ରେ କେଉଁ ମୋମେଣ୍ଟରେ କେଉଁ ଲୋକ ମରିଯାଉଛନ୍ତି ବଞ୍ଚିଯାଉଛନ୍ତି କିଛି ଜଣାନାହିଁ। ତ ଯଦି ଏମର୍ଜେନ୍ସି ପାଇଁ କିଛି ତ ଥିବ ନା, ତାଙ୍କ ହାତରେ କିଛି ତ ଥିବ, ତ ଆମେ ଚାହୁଁଛୁ ଯେ ସେମାନେ ଟ୍ରାଏ କରନ୍ତୁ ଯେ କିଛିଟା ଆମ ପାଇଁ ହେଲ୍ପ କରିବା ପାଇଁ, ଲୋକମାନେ କିଛିଟା ହେଲ୍ପ ପାଆନ୍ତୁ, ଏମିତି ନୁହେଁ ଯେ ଟୋଟାଲ୍ କିଛି ନଥିବ ଏଠି। ନିଶ୍ଚିତ ଭାବରେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ ଏକ୍ସପେକ୍ଟେସନ ଆକ୍ଚୁଆଲି ଏଠି ବସିଛନ୍ତି ଆପଣ ଏତେ ସମୟ ଧରିକି CDM ଅଫିସ ସାମ୍ନାରେ, ଏଠି ବସିଲେ କ'ଣଟା ହେବ? ନାଇଁ ଆଜ୍ଞା, ଆମେ ଯେତେବେଳେ ଆସିଥିଲୁ ପ୍ରଥମେ ଏଠି ଆଲୋଚନା କରିବାକୁ, କିନ୍ତୁ ଦେଖନ୍ତୁ ସେଠି ତାଲା ପକାଇଦେଲେ, ସିକ୍ୟୁରିଟି ପୋଲିସ ସେଠି ଆମକୁ ଭିତରକୁ ଛାଡ଼ିବାକୁ ଦେଲେନି, ଆମେ ତ ଆସିଥିଲୁ। ନାଇଁ ଆଜ୍ଞା, ଯେତେ ଦିନ ଆମ ସହିତ ଆଲୋଚନା ନ କରିକି ଏହାର ନିର୍ଯାସ ଯେଉଁ ସମାଧାନ ନ କାଢ଼ିବେ ସେତେ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଏହି ଆନ୍ଦୋଳନକୁ ବି ତୀବ୍ର କରାଯିବ, ଆମର ଗୋଟେ ଦାବି ଏଇ ଯେଉଁ ଆମର ପୁରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ପୁରା ବିପର୍ଯ୍ୟସ୍ତ, ଆକୁ ସମାଧାନ ଠିକ୍ସେ କରନ୍ତୁ, ନଚେତ୍ ଏହି ଆନ୍ଦୋଳନ ଆହୁରି ବିପ୍ର ହେବ। ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ରହିଥିଲା, ଇଏ ସମସ୍ୟା ଆଜିର ନୁହେଁ, ଇଏ ଦୀର୍ଘଦିନର ସମସ୍ୟା, ଅନେକ ସମୟରେ ୟାକୁ ନେଇକି ପ୍ରତିବାଦ ଦେଖାଦେଇଛି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ, ବିଭିନ୍ନ ବର୍ଗର ଅନୁଷ୍ଠାନମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ତେବେ ଆଶା କରିବା ନିଶ୍ଚିତ ଭାବରେ ଯେଉଁ CDM ରହିଛନ୍ତି ଏ ବିଷୟରେ ସବିଶେଷ ଆଲୋଚନା କରନ୍ତୁ ଏବଂ ଯେଉଁ ସ୍ଥାୟୀ ସମାଧାନର କଥା କୁହାଯାଉଛି, ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱ ଦିଆଯାଉ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ।